ଆପଣ ଆପଣଙ୍କର ବହୁମୂଲ୍ୟକୁ ସେତେବେଳେ ପର୍ଯ୍ୟନ୍ତ ଲୁଚେଇ ରଖିବା ଦରକାର ଯେଉଁ ପର୍ଯ୍ୟନ୍ତ ଆପଣ ବିଜୟୀ ନ ହୋଇଛନ୍ତି। ବହୁମୂଲ୍ୟ ମାନେ କେଉଁ ବ୍ୟକ୍ତି ହୋଇପାରେ, କେଉଁ କଥା ହେଇପାରେ, କେଉଁ ଜିନିଷ ହୋଇପାରେ। ଆଗରୁ ଢିଣ୍ଡର ବାଡ଼ ନାହିଁ, ଯଦି କହିଦେଲ ତ ଗଡ଼ବଡ଼ ହୋଇପାରେ। ଦୁର୍ଯ୍ୟୋଧନ ନିଜର ଅହଙ୍କାରକୁ ଦେଖାଉଛି, ଯେଉଁଟାକି ଆପଣଙ୍କୁ ବିଲକୁଲ କରିବାର ନାହିଁ, କେବେ ନାହିଁ। କାହିଁକି ନା ଯଦି ଦୁର୍ଯ୍ୟୋଧନ ଜାଣିଥିଲା ମୁଁ ଭୀମର ସେନାକୁ ହରେଇଦେବି ତ ଯୁଦ୍ଧ କ'ଣ ପାଇଁ କରିଥିଲା? ଯୁଦ୍ଧକୁ ଜିତିବାକୁ ହେଲେ ସାମ୍ନାବାଲାକୁ ଆଉ ସାମ୍ନାବାଲାର ସେନାକୁ ହରେଇବାକୁ ପଡ଼ିଥାଏ। ଯଦି ସମସ୍ୟାକୁ ଦେଖି ବା ପ୍ରୋବ୍ଲେମକୁ ଦେଖି ଆପଣଙ୍କୁ ଲାଗୁଛି ମୁଁ ଜିତିପାରିବି ତ ଆପଣଙ୍କର ବିଶ୍ୱାସ ବା ଆତ୍ମବିଶ୍ୱାସ ହୋଇପାରେ, ଅହଙ୍କାର ନାହିଁ। ଯଦି ଅହଙ୍କାର ଆସିଗଲା ଭାବି ନେବେ ଆପଣଙ୍କର ହାରିବା ଆରମ୍ଭ ହୋଇସାରିଛି। ଭଗବତ ଗୀତା ଅଧ୍ୟାୟ 1 ଶ୍ଲୋକ 9 ଅନ୍ୟେଚ ବହବହ ସୁରା ମଦର୍ଥେ ତ୍ୟକ୍ତ ଜୀବିତାହା ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦାହା। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ଗର୍ବ ସହିତ କହୁଛି ମୋ ପାଇଁ ନିଜ ଜୀବନକୁ ତ୍ୟାଗ କରିବା ଲୋକର କମି ନାହିଁ। ଏତିକି ନାହିଁ, ସେମାନେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଅଛନ୍ତି, ଆଉ ସେମାନେ ବିଭିନ୍ନ ପ୍ରକାରର ଯୁଦ୍ଧ ବିଦ୍ୟାରେ ନିପୁଣ ଅଛନ୍ତି। ଦୁର୍ଯ୍ୟୋଧନ ସେମାନଙ୍କୁ ଦେଖି ବହୁତ ଖୁସି ହେଉଛି। ଦୁର୍ଯ୍ୟୋଧନ ସହିତ ଯୁଦ୍ଧରେ ଲଢ଼ିବା ପାଇଁ ବହୁତ ଶୂରବୀରମାନେ ଅଛନ୍ତି, ଯେଉଁମାନେ ତା ପାଇଁ ମରିବା ପାଇଁ ତୈୟାର। ଆପଣ ଯେତେବେଳେ କେଉଁ ସମସ୍ୟାରେ ଥାନ୍ତି, କେଉଁ ପ୍ରୋବ୍ଲେମରେ ଥାନ୍ତି, ଆପଣଙ୍କ ସହିତ କିଏ ଥାଏ? ଆପଣଙ୍କ ସହିତ ଆପଣଙ୍କର ସାହସ ଥାଏ, ଆପଣଙ୍କର ପରିଶ୍ରମ ଥାଏ, ଆପଣଙ୍କ ମିତ୍ର ଥାଏ, ଆଉ ଆପଣଙ୍କ ଫ୍ୟାମିଲି ଥାଏ। ଯେପରି ଦୁର୍ଯ୍ୟୋଧନ ପାଇଁ ଏ ଶୂରବୀରମାନେ କିଛି ବି କରିବା ପାଇଁ ତୈୟାର, ଠିକ୍ ସେହିପରି ଆପଣଙ୍କ ପାଇଁ ଆପଣଙ୍କ ମିତ୍ର, ଆପଣଙ୍କ ଫ୍ୟାମିଲି ସବୁବେଳେ କିଛି ବି କରିବା ପାଇଁ ତୈୟାର ଅଛନ୍ତି। ଶ୍ଲୋକ 10 ଅପର୍ଯ୍ୟାପ୍ତମ୍ ତଦସ୍ମାକଂ ବଳମ୍ ଭୀମା ଭୀରକ୍ଷିତମ୍ ପର୍ଯ୍ୟାପ୍ତମ୍ ତ୍ୱିଦମେତେଷାଂ ବଳମ୍ ଭୀମା ଭୀରକ୍ଷିତମ୍। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ କହିବାକୁ ଚାହୁଁଛି ଆମର ଶକ୍ତି ଅପରିମେୟ ଅଛି, କାହିଁକି ନା ଆମେ ପିତାମହ ଭୀଷ୍ମ ଦ୍ୱାରା ଭଲ ଭାବରେ ସୁରକ୍ଷିତ ଅଛନ୍ତି, ଆଉ ପାଣ୍ଡବମାନଙ୍କର ଶକ୍ତି ଭୀମ ଦ୍ୱାରା ସୁରକ୍ଷିତ ହୋଇ ସୀମିତ ଅଛି। ଦୁର୍ଯ୍ୟୋଧନ କହିବାକୁ ଚାହୁଁଛି ମୁଁ ଭୀମର ସେନାକୁ ବହୁତ ସହଜରେ ଜିତିଦେବି। ଏଠାରେ ଦୁର୍ଯ୍ୟୋଧନ ନିଜର ଅହଙ୍କାରକୁ ଦେଖାଉଛି, ଯେଉଁଟାକି ଆପଣଙ୍କୁ ବିଲକୁଲ କରିବାର ନାହିଁ, କେବେ ନାହିଁ। କାହିଁକି ନା ଯଦି ଦୁର୍ଯ୍ୟୋଧନ ଜାଣିଥିଲା ମୁଁ ଭୀମର ସେନାକୁ ହରେଇଦେବି ତ ଯୁଦ୍ଧ କ'ଣ ପାଇଁ କରିଥିଲା? ଯୁଦ୍ଧକୁ ଜିତିବାକୁ ହେଲେ ସାମ୍ନାବାଲାକୁ ଆଉ ସାମ୍ନାବାଲାର ସେନାକୁ ହରେଇବାକୁ ପଡ଼ିଥାଏ। ଯଦି ସମସ୍ୟାକୁ ଦେଖି ବା ପ୍ରୋବ୍ଲେମକୁ ଦେଖି ଆପଣଙ୍କୁ ଲାଗୁଛି ମୁଁ ଜିତିପାରିବି ତ ଆପଣଙ୍କର ବିଶ୍ୱାସ ବା ଆତ୍ମବିଶ୍ୱାସ ହୋଇପାରେ, ଅହଙ୍କାର ନାହିଁ। ଯଦି ଅହଙ୍କାର ଆସିଗଲା ଭାବି ନେବେ ଆପଣଙ୍କର ହାରିବା ଆରମ୍ଭ ହୋଇସାରିଛି। ଶ୍ଲୋକ 11 ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ ଭୀଷ୍ମମେବା ଭୀରକ୍ଷନ୍ତୁ ଭାବନ୍ତଃ ସର୍ବ ଏବ ହି। ଦୁଇ ସେନାର ବର୍ଣ୍ଣନ ପରେ ଦୁର୍ଯ୍ୟୋଧନ ସମସ୍ତଙ୍କୁ କହୁଛି ସମସ୍ତେ ପିତାମହ ଭୀଷ୍ମକୁ ରକ୍ଷା କରିବାର ଅଛି। କାହିଁକି ନା ପିତାମହ ଭୀଷ୍ମ ହାରିଯିବା ମାନେ ଭାବି ନେବ ଆମେ ଯୁଦ୍ଧ ହାରିଗଲେ, ଆଉ ପିତାମହ ଜୀବିତ ଅଛନ୍ତି ମାନେ ଆମେ ଯୁଦ୍ଧ କେବେ ବି ହାରିପାରିବା ନାହିଁ। କହିବାର ମାନେ ଆପଣ ଆପଣଙ୍କର ବହୁମୂଲ୍ୟକୁ ସେତେବେଳେ ପର୍ଯ୍ୟନ୍ତ ଲୁଚେଇ ରଖିବା ଦରକାର ଯେଉଁ ପର୍ଯ୍ୟନ୍ତ ଆପଣ ବିଜୟୀ ନ ହୋଇଛନ୍ତି। ବହୁମୂଲ୍ୟ ମାନେ କେଉଁ ବ୍ୟକ୍ତି ହୋଇପାରେ, କେଉଁ କଥା ହେଇପାରେ, କେଉଁ ଜିନିଷ ହୋଇପାରେ। ଆଗରୁ ଢିଣ୍ଡର ବାଡ଼ ନାହିଁ, ଯଦି କହିଦେଲ ତ ଗଡ଼ବଡ଼ ହୋଇପାରେ। ଶ୍ଲୋକ 12 ତସ୍ୟ ସଞ୍ଜ ନୟନ ହର୍ଷମ୍ କୁରୁବୃଦ୍ଧ ପିତାମହ ସିଂହ ନାଦମ୍ ବିନଧ୍ୱଉଚେ ଶଙ୍ଖମ୍ ଦଧ୍ମୋ ପ୍ରତାପବାନ୍। ଯୁଦ୍ଧ ପୂର୍ବରୁ ଶଙ୍ଖନାଦ କରାଯାଏ। କୌରବର ସବୁଠାରୁ ବୃଦ୍ଧ ଆଉ ପ୍ରତାପ ପିତାମହ ଭୀଷ୍ମ ଉଚ୍ଚ ସ୍ୱରରେ ସିଂହ ପରି ଗର୍ଜନ କରି ଏମିତି ଶଙ୍ଖ ବଜେଇଲେ ଯେ ଦୁର୍ଯ୍ୟୋଧନର ହୃଦୟରେ ହର୍ଷ ଉତ୍ପନ୍ନ ହେଲା। ଯୁଦ୍ଧ ଜିତିବା ପାଇଁ ନିଜ ପକ୍ଷରେ ମାହୋଲ ବନେଇବାକୁ ପଡ଼ିଥାଏ, ନିଜକୁ ଦେଖେଇବାକୁ ପଡ଼ିଥାଏ କି ହଁ ଆମେ ଯୁଦ୍ଧକୁ ଜିତିବା ପାଇଁ ସକ୍ଷମ ଅଛୁ। ଆଉ ଏହିପରି ପିତାମହ ଭୀଷ୍ମ ମଧ୍ୟ କହିଲେ, ଆଉ ଆମକୁ ମଧ୍ୟ ଏମିତି କରିବା ଉଚିତ। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ କହିଦେଉଛି ମୁଁ ଏହି ଚ୍ୟାନେଲରେ ଡେଲି ଅପଲୋଡ଼ କରୁଛି, ଯେଉଁଟାକି ଆପଣଙ୍କୁ ଭଲ ବ୍ୟକ୍ତି ବନିବାରେ ହେଲ୍ପ କରିବ ଏବଂ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ସି ୟୁ ନେକ୍ସଟ ଭିଡ଼ିଓ। ବି ହ୍ୟାପି, ବି ଆଲାଇଭ୍।